କିଣିକି ଦଉଛି ମୁଁ ତମକୁ କହିଦେଲି ଜିତୁ ଭାଇ ଯଦି ସେ କହିଦବ ଆରେ ନ କହିଲେ ଭାବିବ ନାହିଁ ମୁଁ କିଣି ତା ବାଦ 20 ମାଗିବ ତା ବାଦ ମୋଠୁ ସେଦିନ ଯୋଉ କାମ ହଉଥିଲା ଖଇନି ଗୋଟେ ନେଇ ପଳେଇଲା ମୁଁ କାଲି ତାଙ୍କ ଔକାତ ମାପିଦେଲି ଇଏ ବେଦବେଳେ ଯେଉଁ ଛତୁ ଚାଷ କରିକି ତିନି ଭାଇ ଛୋଡ଼ୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ଆମ ଔକାତ ଏଡ଼ିକି ସରା ଓଡ଼ିନା ଓଳିରେ ଦାନା ହାତ ତରକାରୀ ଅନ୍ନଟା ରଖୁନୁ ବୋତଲଟା ନେଇଯାଏ ଏଇ ବୋତଲରେ ପାଣି ବୋତଲଟା ନେଇ ଆସିବି ସେଇଥିରେ ମାରିଦେବ ବୋତଲଟା ନେଇଯାଏ ନା ଥଣ୍ଡା ପାଣି ଆଣିଥାନ୍ତେ ଚଢ଼ିଲେ ପୁଣି ରାତିରେ ଅବଢ଼ା ଅଛି ନା ଟିକେ ଲୁଣ ଅଧିକା ଲାଗେ ଟିକେ ଲୁଣ ହେଲେ ବି ଭଲ